Eli Baba. The Bluetooth device is connected successfully. ମାମା ଧରିଛି ପରା ହଲୋ ହଲୋ ବାବା ସେଇ କାନ୍ତା ସେ ଧରୁ ଧରୁ ଛୋଟ ଛୁଆ ନା ଟିକେ ସମୟ ଲାଗିବ ବାପକୁ ନେଇଥିଲି ଆଖଣ୍ଡୁ ନେଇ ତାରିଣୀ କତି ଯୋଉ ହଇରାଣ ମତେ କଲା ମୁଣ୍ଡଟା ଦେଖେଇଲା ନାହିଁ ଧରତି ପଟ ପଟ ବନା Eli Baba. ଛାଡି ଦେ ସେଇଟା ଏଇଟା ଦେ ସେ କଣ୍ଠେଟା ତାକୁ ଦେଖା ଏଇନେ ଏଇନେ ସେଇଟା ବି ଖେଳିବା ତାକୁ ଛାଡ଼ିଦେବେ ସେ ତା ହାତ ଖେଳିବ ଏଇଲେ ନା ଏଇଲେ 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 କୁକୁରେ ଏଇଲେ ଏଇଲେ ପକାଇଲେ ଏଟା କୋଉଠି ରଖିଥିଲ ଧରିଥିବି ବୁଢୀ ମୂର୍ତ୍ତି ମା ହାତ କୋଉଠି ରଖି